राति 12 ହେଇଛି କି ନାଇଁ ମୋତେ ଏମାନେ ଯେମିତି ଡାକିଲେ ସତରେ ଯେମିତି ନିଆଁ ଲାଗି ଯାଇଛି ସମୁଦ୍ରରେ। ଓହୋ ଆଜି ପରା ମୋର ବର୍ଥଡେ। ରାତିରେ ପରା ନିଦ ହେଉନି। ଭାବୁଛି ଏମାନେ କେତେବେଳେ ମୋତେ ଡାକିବେ ଆଉ କେତେବେଳେ ସରପ୍ରାଇଜ୍ ଗିଫ୍ଟ ଦେବେ। ଗିଫ୍ଟରେ କିଏ କ'ଣ ପଲିଥିନ୍ ଦିଏ? କିନ୍ତୁ ଏହିସବୁକୁ ମୁଁ ମୋର ଦୟାବାନ ହୃଦୟରେ ସମସ୍ତଙ୍କୁ ବାଣ୍ଟିଦେଲି। ଏହାପରେ ମୋର ଦିଦି ଗୋଟେ ବଡ଼ ଗିଫ୍ଟ ଦେଲା। ଭାବିଲି ଆଇଫୋନ୍ ଅଛି କି? ସେଇ ଖୁସିରେ ଚଟାପଟ ଖୋଲିଦେଲି। ଆଇଫୋନ୍ ନଥିଲା ସତ, କିନ୍ତୁ ଯାହା ବି ଥିଲା ମୁଁ ସେଥିରେ ବହୁତ ଖୁସି ହେଲି। ତାପରେ ମୋ ଦିଦି ନେଇକି ସେ ଚୁଡ଼ି ଗୁଡ଼ିକୁ ମୋ ହାତରେ ପସେଇଦେଲା। ବହୁତ ଖୁସି ହେଇଗଲି। ଆଶୀର୍ବାଦ ପାଇଁ ମୁଁ ତାକୁ ମୁଣ୍ଡିଆଟେ ମାରିଲି। ଏହାପରେ ଆମର କେକ୍ କଟିଂ ଷ୍ଟାର୍ଟ ହେଇଗଲା। କେକ୍ କଟିଂ ପରେ ମୁଁ ସମସ୍ତଙ୍କୁ ଟିକେ ଖୁଆଇଦେଲି। ସରପ୍ରାଇଜ୍ ଭିଡ଼ିଓ ଦେଖି ମୁଁ ପୁରା ସରପ୍ରାଇଜ୍ ହେଇଗଲି।